ଚାଟ୍ ପାମ୍ପଡ଼ ପକେଇଛି ଆରେ ପାମ୍ପଡ଼ି ଚାଟ୍ ତ ଆମର ଢେଙ୍କାନାଳରେ 20 ଟଙ୍କା। ହଁ ଯାହା ଟମାଟୋ ମୁଁ କିଣି ପାଇବିନି କାରଣ ବଜେଟ୍ ନାହିଁ ମୋ ପାରେ। ଜୟ ଜଗନ୍ନାଥ। ତ ଆଜି ଆମର କ୍ଲାସ୍ ଷ୍ଟାର୍ଟ ହେଉଛି 12ଟା ପାଖାପାଖି। ଆଉ ଆପି ଆଇଟାଙ୍କ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଆଉ ସେ ଆସିପାରୁନାହାନ୍ତି ଆମ ସହ କ୍ଲାସ୍ କରିବା ପାଇଁ। ସେ ଅନଲାଇନ୍ କ୍ଲାସ୍ କରିବେ। ଆଉ ପୁଣି ଆପଣଙ୍କ ସହିତ ଦେଖା ହେଉଛି ମୋ କ୍ଲାସ୍ ସାରିକି। ଆପଣମାନେ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଏମିତି ଆମ ଚ୍ୟାନେଲ୍କୁ ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆମେ ଭେଟ ହେଉଛୁ ପୁଣି ଆମ କ୍ଲାସ୍ ସାରିକି। ଫାଇନାଲି ଆମର ଏବେ କ୍ଲାସ୍ ସରିଯାଇଛି। ଆଉ ବର୍ତ୍ତମାନ ଏବେ ପ୍ରିପାରେସନ୍ କରାହେବ ଲଞ୍ଚ ପାଇଁ। ଲଞ୍ଚରେ ଭାବୁଛି ଟିକେ ଅଣ୍ଡା ନିଆହେବ, ଅଣ୍ଡା ସିଝା କିମ୍ବା ଆମ୍ଲେଟ୍ କରିବି ବୋଲି ଭାବୁଛି। ଦେଖାଯାଉ ରୁମ୍କୁ ଯାଇକି ପିଆଜ ନେବା ଅଛି ନାହିଁ ଦେଖିବାକୁ ପଡ଼ିବ, ପୁଣି ଆମ୍ଲେଟ୍ କରିବା ପାଇଁ ପୁଣି ଟମାଟୋ ଦେଖିବାକୁ ପଡ଼ିବ, ସବୁକିଛି ଦେଖିବାକୁ ପଡ଼ିବ। ତ ଦେଖାଯାଉ ରୁମ୍କୁ ପହଞ୍ଚି ପୁଣି ଦେଖିବା କ'ଣ କ'ଣ ନେବା ପ୍ରିପାରେସନ୍ କରିବା ପାଇଁ। ରୁମ୍ ସାମ୍ନାରେ ଦେଖିବାକୁ ପଡ଼ିଲା, ପିଜି ସାମ୍ନାରେ ଦେଖିବାକୁ ପଡ଼ିଲେ କି ଆମର ବାପି ଆଇ ଏଇଠି ବସିଛନ୍ତି ମନ ଦୁଃଖରେ। କମାଇ ବାପି ଆଇ ଦେହ ଭଲ ଲାଗୁନି? ହଁ କ'ଣ ହେଇଛି? ଏମିତି ଆଉ ମନ କିଛି ଭଲ ଲାଗୁନି? ଘର କଥା ବୋଧେ ବାପି ଆଇଙ୍କର ଟିକେ ମନେ ପଡ଼ୁଛି, ଦୁଃଖ ଭରା କାହାଣୀ। କାରଣ ସେ ଏତେ ଦିନ କେବେ ଘରଠୁ ଅଲଗା ରହିନାହାନ୍ତି। ହଁ ସେଥିପାଇଁ ବାପି ଆଇଙ୍କର ମନ ପୁରା ସ୍ୟାଡ଼ ସ୍ୟାଡ଼। ଚାଲ ବାପି ଆଇ କ'ଣ ଖାଇବ? କିଛି ଖାଇବାନି? ଦେଖିବା କ'ଣ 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 ହେଇଛି କି? ବାଟ ଡାଲି ଚଟଣି, ଅଦା ଚଟଣି। ଆଉ ଯାଏ ମୁଁ ଟିକେ ଅଣ୍ଡା ଆଣେ, ତାହେଲେ ଅଣ୍ଡା ଭାଜିବି ଭାବୁଛି। ଅଣ୍ଡା ଭଜା କରିଦେବା। ଆଉ ଟମାଟୋ ସସ୍ ଅଛି ନା? ନାଇଁ ନା ସ୍ୱୟଂ ଭାଇ କଡ଼ାଟା ତାହେଲେ ଟଙ୍କା କିଆ ଗୋଟେ ଟମାଟୋ ସସ୍ ଆଣିବାକୁ ପଡ଼ିବ। ଯାହା ଟମାଟୋ ମୁଁ କିଣି ପାଇବିନି କାରଣ ବଜେଟ୍ ନାହିଁ ମୋ ପାରେ। ଆପଣ ସେତି ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ନା ଆମ ପିଜିରେ ଲାଇନ୍ ନାହିଁ। ଆଉ ଭାବୁଥିଲୁ ଆମ୍ଲେଟ୍ କରିବା ପାଇଁ ସେ ପିଆଜ ଟମାଟୋ କିଛି ମାନେ ମିଳୁନି। ସେଥିପାଇଁ ପୁରା ଦୋକାନ କହିବାକୁ ଗଲେ ବନ୍ଦ ଅଛି। ଦେଖିପାରୁଥିବେ ଆପଣମାନେ, ଦୋକାନ ବି ବନ୍ଦ ଅଛି। ଏ ଦୋକାନରୁ ସବୁଦିନ ମୁଁ ଆଣେ। ଆଉ ଆମରୁ ସେୟାକୁ ମାଗିଲେ ସେ ବି ଦେଉନି ହେଲା। ମୁଁ ମାଗିଲି କିଛି ପିଆଜ ଆଉ ଟମାଟୋ, ସେ ଦେଲାନି। କିନ୍ତୁ ଏବେ ବି ଲାଇନ୍ ନାହିଁ। ଆସ ଏବେ ଭିତରକୁ ଯିବା। ବର୍ତ୍ତମାନ ଅଣ୍ଡାକୁ ସିଝେଇକି ଆମେ ଆମେ ଅଣ୍ଡା ସିଝା କରୁଛୁ। ବାପି ଠିଆ ହେଇଛନ୍ତି, ଆସ ଭିତରକୁ ଆସ, କିଚେନ୍ ଭିତରକୁ ଆସ। ହଁ କିଚେନ୍ ଭିତରେ ଆମର ଅଛି ଅଣ୍ଡା ସିଝୁଛି। ବର୍ତ୍ତମାନ ମୋର ଅଣ୍ଡା ସିଝୁଛି। ଆଉ ଲାଇନ୍ ବି ଦେଖିପାରୁଥିବେ ନାହିଁ ଟୋଟାଲି କହିବାକୁ ଗଲେ ଆମ କିଚେନ୍ର। ଡୋର୍ଟାକୁ ଲକ୍ କରିଦେବା କାରଣ ଗ୍ୟାସ୍ ଲ୍ୟାମ୍ପକୁ ଡିଷ୍ଟର୍ବାନ୍ସ କରିବ। ସେଥିପାଇଁ ଡୋର୍ଟା ଲକ୍ କଲି କାରଣ ଗୋଟେ କୋବି ନେବି ବୋଲି। ଗୋଟେ କୋବି ଏବେ ବର୍ତ୍ତମାନ ଗାୟବ ହେବ ସେ ମୋ ବ୍ୟାଗ୍ ଭିତରେ। ଆଉ ଗୋଟେ ଜଷ୍ଟ ପିଆଜ ପାଇଁ ଏ କୋବି ଚୋରି କରାହେଉଛି ଆମର। ଆଉ ଗୋଟେ ନେଇଯିବା। ହଁ ଆଉ ଗୋଟେ ନେଇଯିବା, ରାତିରେ କରିନା ଖାଇଦେବା। ଆଜି କୋବି ଗୋଟେ ନେଇଛି ପୁରା ବଡ଼ଟେ ଏଡ଼ିକି ଟିକେ। ହଁ ଆଉ କାଲି ପାଇଁ ଠିକ୍। ବର୍ତ୍ତମାନ ଆମର ଅଣ୍ଡା ସିଝା ଚାଲିଛି। ରାତିରେ ଆମର କୋବି ଭଜା ଟିକେ କରିଦେବା। ଆମେ ହେଲେ କୋବି ଝୋଳ କରିବା, କୋବି ଭଜାଟା କରିବା ହେଲା। ଆମ ରୁମ୍କୁ ଯାଇ ଆମେ ବର୍ତ୍ତମାନ କଥା ହେବୁ। ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ରୁହନ୍ତୁ। ମାନେ ଏବେ ଲଞ୍ଚ କରାହେବ। ଆମର ହେଇଛି ଦେଖିପାରୁଥିବେ ଅଣ୍ଡା ଆଉ ଭାତ, ଡାଲି ଆଉ ଲେମ୍ବୁ ଟିକେ। ତ ଆମେ ଖାଇସାରି ପୁଣି ଥରେ ଆପଣଙ୍କ ସହିତ ଭେଟ ହେଉଛୁ। ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବାପି ଭାଇ ଆମର ସାଇଡ୍ ରୁମ୍ରେ ଖାଉଛନ୍ତି କାରଣ ତାଙ୍କର ଟିକେ ଏଇଖୁଣି ଇଚ୍ଛା ନାହିଁ, ତ ପରେ ଖାଇବେ ସେ। ସେଥିପାଇଁ ସେ କହିଲେ ମୁଁ ପରେ ଖାଇବି, ତୁ ଖାଇଦେ। ମୁଁ ମୋର ଏକଟେ ଖାଉଛି ଆଉ ସେ ତାଙ୍କର ସେକଟେ ଖାଉଛନ୍ତି। ତ ଆପଣମାନେ ଯୋଡ଼ି ରହିଥାନ୍ତୁ, ଆଗକୁ ଆମର ଭିଡ଼ିଓ ଦେଖୁଥାନ୍ତୁ। ନିଦ ଲାଗିଯାଇଥିଲା ତ ମୁଁ ଆଉ ଜନାର୍ଦ୍ଦନ ଭାଇ ଟିକେ ଆସିଥିଲୁ କଫି ପିଇବା ପାଇଁ। ସେଠି ଅଛନ୍ତି ଜନାର୍ଦ୍ଦନ ଭାଇ ଦୋକାନ ଭିତରେ ଠିଆ ହେଇଛନ୍ତି, କଫି ଅର୍ଡ଼ର କରୁଛନ୍ତି। ଆଉ ମୁଁ ଏଠି ଠିଆ ହେଇକି ମୋ କଫି ପାଇଁ ୱେଟ୍ କରିଛି। ଏବେ ରୁମ୍କୁ ଯିବା। ରୁମ୍ରେ ଆମେ ଟିକେ ଧୂପ ଲଗାଇ ଦେଇଥିଲୁ ଆଉ ରୁମ୍ ସ୍ମେଲ୍ ହେବନି ବୋଲି। ବର୍ତ୍ତମାନ ପୁଣି ପାଠପଢ଼ା ଷ୍ଟାର୍ଟ କରାହେବ। ଡୋର୍ ଲକ୍ କରି ଫ୍ୟାନ୍କୁ ଅନ୍ କରିବା। ପଢ଼ାପଢ଼ି ଷ୍ଟାର୍ଟ କରାହେବ। ଏବେ ବର୍ତ୍ତମାନ ଆମର ପାଠ ପଢ଼ାପଢ଼ି ସରିଲା ସବୁ। ଆଉ ଯାହା ବି ପ୍ରାକ୍ଟିସ୍ ଥିଲା ସବୁ ସରିଗଲା। ବର୍ତ୍ତମାନ ଏବେ ଭାବି ଭାଇ କ'ଣ କରିବା ହେଉଛି? ଯାଉଛି ବୁଲି ଆଉ ଏବେ ଟିକେ ବର୍ତ୍ତମାନ ବୁଲିବା ପାଇଁ ଯାଉଛୁ। ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯାଉଛୁ। ତାର ପୁଣି କାଲି ଯେହେତୁ ଛୁଟି ଆମର ଟିକେ ଅଛି, କ୍ଲାସ୍ ବି ଛୁଟି ଅଛି। ତାପରେ ସେଥିପାଇଁ ଟିକେ ବୁଲାବୁଲି କରିବୁ ମାଇଣ୍ଡ। ତାର ଯାହା ପାଖାପାଖି କେତେ ପାଖାପାଖି ଆଇବା? 10ଟା ପାଖାପାଖି? 11ଟା ନାହିଁ ମୋର 11ଟା ଯେଉଁ 11ଟା କହୁଛି 9ଟା ପାଖାପାଖି ଆସି ତାର ଦେଖିବା ଡିନର୍ କ'ଣ ହେଇଛି। ତାର ଖାଇବା ପିଇବା କରିବା। ଜିରା ଆମେ ପହଞ୍ଚିଲୁଣି। ଜିରା ହେଇଛି, ଦେଖିଦେବା କ'ଣ ହେଇଛି ଆଜି ପିଜିରେ। ରୋଟି
ଏଠାରେ ଭାତ ହେଇଥିବ ଆଣ୍ଡ ଡାଲି ଆଉ କୋବି ତରକାରୀ ରାତିରେ ତା ସହ ଅଣ୍ଡା ଦିଆହେଉଛି। ବର୍ତ୍ତମାନ ପୁଣି ଗୋଟେ ନୂଆ ପାର୍ସଲ ଆସିଯାଇଛି କିଛି ସ୍ପେଶାଲ। ତ ଏବେ ବାପି ଆଇ ଓପନ୍ କରିବେ ତାକୁ। କିଏ ପଠେଇଛି? ବାପି ଆଇ ଅର୍ଡର କରିଛନ୍ତି ପୁଣି ଡେଲି ତାଙ୍କର ଅର୍ଡର କରି କରି ସବୁ ଆଣୁଛନ୍ତି। ପାମ୍ପଡ଼ ଫାଷ୍ଟ ପାମ୍ପଡ଼ ହେ ଗୁଣ୍ଡ ହେଇଯାଇଛି। ଶ୍ରୀରାମ ପାମ୍ପଡ଼ କି କିଏ ଜାଣେ କାହିଁ ପାମ୍ପଡ଼ ଯେ? ଶ୍ରୀରାମ ପାମ୍ପଡ଼ ସହିତ ଟିସୁ ଗୋଟେ ଲାଗି ଖାଇସାରିଲା ପରେ ହାତ ପୋଛିବେ। ଏଇଟା କ'ଣଟା କି ମ୍ୟାଙ୍ଗୋ ଲସି ମ୍ୟାଙ୍ଗୋ ଲସି ଚାଟ୍ ଆଉ ତା ସହିତ ଗୋଟେ ସ୍ପୁନ୍। ବାପି ଆଇ ଦେଖୁଛନ୍ତି ଓପନ୍ କରୁଛନ୍ତି ଏବେ ଆମର କ'ଣ ଏଇଟା ଚାଟ୍ ବାଙ୍ଗାଲୋର ଚାଟ୍। ଆଉ ଆମର ଏଠି ଅଛି ଆମ ଏଇ ଭିତରେ ଅଛି ଆମର ରୁଟି ତାପରେ ଏଠି ଅଛି ରୁଟି ଆମର ତାର ଏଇଠି ଅଛି ଆମର କ'ଣ କହିଲେ ଏଇଟା ମସଲା କୋବି ଆଉ ଅଣ୍ଡା 3ଟି ଗୋଟେ ସ୍ୱୟଂ ଭାଇଙ୍କର ଆଉ 2ଟା ମୋର। ଆମର ଚାଟ୍ କେତେ ଟଙ୍କା? ଚାଟ୍ ହେଉଛି 40 ଟଙ୍କା 30 ଟଙ୍କା 40 ଟଙ୍କା 30 ଟଙ୍କା 40 ଟଙ୍କା। କିନ୍ତୁ ଏଇଟା 70 ଟଙ୍କା। ୱାଓ ସୋ ବ୍ୟୁଟିଫୁଲ ସୋ ଏଲିଗେଣ୍ଟ ଜଷ୍ଟ ଲୁକିଂ ଲାଇକ୍ ୱାଓ। ଆମ ଦହିବରା ଭଳିଆ ଲାଗୁଛି। ଦହିବରା ଭଳିଆ ଲାଗୁଛି। ଦେଖ ବରା ପୁରା ଥିବ କାଳେ ଭିତରେ ପାମ୍ପଡ଼ି ପାମ୍ପଡ଼ି ଚାଟ୍ ପାମ୍ପଡ଼ ପକେଇଛି। ଆରେ ପାମ୍ପଡ଼ି ଚାଟ୍ ତ ଆମ ଏଠି ଢେଙ୍କାନାଳରେ 20 ଟଙ୍କା। ହଁ ଏଇଟା ଆମକୁ ଲୁଟି ନେଉଛନ୍ତି। ହଁ ଠିକ୍ ଅଛି ବାପି ଆଇ ବର୍ତ୍ତମାନ ଖାଇବେ ଏବେ। ସବୁ ଦେଖାହେଉଛି ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଆଜି ପାଇଁ